ଖବର ଉପରେ ଗ୍ରୀଷ୍ମ ଋତୁ ଆରମ୍ଭରୁ ଭୋଗରାଇ ବ୍ଲକ କଖଡ଼ା ପଞ୍ଚାୟତରେ ପାନୀୟ ଜଳ ସମସ୍ୟାର ଉତ୍କଟ ରୂପ ଜଳସ୍ତର ନିମ୍ନଗାମୀ ହୋଇଥିବାରୁ ନଳକୂପରୁ ବାହାରୁ ନାହିଁ ଜଳ ଏ ସମସ୍ୟାରେ ଉପରିସ୍ଥ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ଏଯାଏଁ ମିଳିପାରି ନାହିଁ ସୁଫଳ ଲକ୍ଷ ଲକ୍ଷ ଟଙ୍କା ବରାଦରେ ଜଳ ଯୋଗାଣ ପାଇଁ ନିଆଯାଉଛି ପଦକ୍ଷେପ ତଥାପି ଦୂର ହେଉନି ଅଞ୍ଚଳବାସୀଙ୍କର ପାନୀୟ ଜଳ ସମସ୍ୟା ଗତ 4 ବର୍ଷରୁ ପୂର୍ବରୁ ଅଖଡ଼ା ସରପଞ୍ଚ ଚଣ୍ଡିପୁର ଗାଁର ସମସ୍ତ ଘରକୁ ପାଣି ଯୋଗାଇ ଦେବାରେ ପ୍ରତିଶ୍ରୁତି ଦେଇ ଲୋକଙ୍କଠାରୁ ଅମାନତ ଟଙ୍କା 1000 ଲେଖାଏଁ ନେଇଥିଲେ ମଧ୍ୟ ଆଦ୍ୟବିଧି ଲୋକେ ପାଣି ପାଇପାରୁନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି ସିମୁଳିଆ ବ୍ଲକ ମୈତାପୁର 16 ନମ୍ବର ଜାତୀୟ ରାଜପଥ ଡ୍ରେନେଜ୍ କାମକୁ ନେଇ ଅସନ୍ତୋଷ ଠିକାଦାର ମନମୁଖୀ ଭାବରେ ଡ୍ରେନେଜ୍ର ଅଧାପନ୍ତରିଆ କାମ କରିଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ ଯାହାଫଳରେ ଏ ରାସ୍ତାରେ ଲୋକେ ବିପଦ ସଂକୁଳ ଅବସ୍ଥାରେ ଯାତାୟତ କରୁଛନ୍ତି ଏଠାରେ ପ୍ରତ୍ୟେକ ଦିନ ଦୁର୍ଘଟଣା ହେଉଥିବା ଦେଖିବାକୁ ମିଳୁଛି ତୁରନ୍ତ ଏହାର ପ୍ରତିକାର କରିବା ପାଇଁ ଦାବି କରିବା ସହ ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ଗ୍ରାମବାସୀ ଧାରଣାରେ ବସିବ ବୋଲି ଚେତାବନୀ ଦେଇଛନ୍ତି ପୋଲିସଠାରୁ ନ୍ୟାୟ ପାଇଁ ଥାନା ଆଗରେ ମହିଳାଙ୍କର ଧାରଣା ନାବାଳିକା ଝିଅକୁ କିଛି ଯୁବକ ମାଡ଼ ମାରିବା ସହ ଗାଳିଗୁଲଜ କରିବାର ଅଭିଯୋଗ ନେଇ ଧାରଣାରେ ବସିଲେ ମା ପ୍ରଶାସନର ବୁଝାସୁଝା ପରେ ବି ଉକ୍ତ ମହିଳା ଓ ତାଙ୍କ ପରିବାର ଧାରଣାରୁ ନ ହଟିବାରୁ ପୋଲିସ ତାଙ୍କୁ ଜବରଦସ୍ତ ଧାରଣାସ୍ଥଳରୁ ଉଠାଇ ଦେଇଛି ଏଭଳି ଅଘଟଣ ପରେ ଗ୍ରାମବାସୀ ମହିଳାଙ୍କ ପରିବାରକୁ ଗାଁରୁ ବାସନ୍ଦ କରିଛନ୍ତି ପୋଲିସ ଅଭିଯୋଗକୁ ଗ୍ରହଣ କରି ଦୋଷୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ 1 ନମ୍ବର ଫାଟକ ନିକଟରେ ଥିବା ଜେଏସ୍ଡବ୍ଲ୍ୟୁ କମ୍ପାନୀ ପରିସରରେ ଶତାଧିକ ଟ୍ରକ୍ ଚାଳକଙ୍କ ଧାରଣା ବାହାରୁ ଲୁହାପଥର ନେଇ ଆସୁଥିବା ଟ୍ରକ୍ଗୁଡ଼ିକ ଅନ୍ଲୋଡିଂ ପାଇଁ ଭିତରେ ପାତର ଅନ୍ତର ମନୋବୃତ୍ତି ପୋଷଣ କରାଯାଉଥିବାର ଅଭିଯୋଗ ହୋଇଛି ଏହାସହ କ୍ୟାଣ୍ଟିନ୍ରେ ଅଧିକ ମୂଲ୍ୟରେ ଖାଦ୍ୟ ବିକ୍ରି ହେବା ଗାଡ଼ି ଚାଳକ ଓ ହେଲ୍ପରକୁ ପାନୀୟ ଜଳର ସୁବିଧା ଯୋଗାଇ ନ ଦେବା ଆଦି ବିଭିନ୍ନ ସମସ୍ୟା ଉପୁଜୁଥିବା ମଧ୍ୟ ଅଭିଯୋଗ ହୋଇଛି ଏହାକୁ ନେଇ ଗାଡ଼ି ହେଲ୍ପର ଓ ଡ୍ରାଇଭରମାନେ ଧାରଣା ଦେଇଥିଲେ ତେବେ ଏନେଇ ଘଟଣାସ୍ଥଳରେ ମେରାଇନ୍ ଥାନା ପୋଲିସ ଓ କମ୍ପାନୀ ଅଧିକାରୀ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ସେମାନଙ୍କର ଦାବିଗୁଡ଼ିକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦିଆଯିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା 8 ଦଫା ଦାବି ନେଇ ବିଗୁନିଆ ବ୍ଲକ ନିଖିଳ ଓଡ଼ିଶା ସବୁଜ ପତ୍ରାଧିକାର ସଂଘ ପକ୍ଷରୁ ଏକ ଶୋଭାଯାତ୍ରା କରିବା ସହ ତହସିଲଦାରକୁ ଦାୟୀପତ୍ର ପ୍ରଦାନ କରାଯାଇଛି ସରକାର ପରିବାର ନିୟନ୍ତ୍ରଣ ପାଇଁ ସବୁଜ ପତ୍ରିକା ମାଧ୍ୟମରେ ବିଭିନ୍ନ ଯୋଜନା ଯୋଗାଇବାର ପ୍ରତିଶ୍ରୁତି ଦେବା ସହ ସବୁଜ ପତ୍ରିକା ପ୍ରଦାନ କରିଥିଲେ ହେଲେ କୌଣସି ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପାଳନ ହୋଇନଥିବାର ଅଭିଯୋଗ କରିଛନ୍ତି ସବୁଜ ପତ୍ରାଧିକାରୀ ଯାହାକୁ ନେଇ ସଂଘ ପକ୍ଷରୁ 8 ଦଫା ଦାବି ସମ୍ମିଳିତ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବେଗୁନିଆ ତହସିଲଦାରକୁ ପ୍ରଦାନ କରାଯାଇଛି କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ ଚାଲିଥିବା କୃଷକ ଶୋଭାଯାତ୍ରା ଜଗତସିଂହପୁର ଟାଉନ୍ ଥାନା ଛକରେ ସମ୍ବର୍ଦ୍ଧିତ କରାଯାଇଛି ଜିଲ୍ଲାରେ କୃଷକ ଚାଷୀ ମୂଲିଆଙ୍କ ପାଇଁ ଦିନରାତି କାର୍ଯ୍ୟ କରୁଥିବା ସଂଗଠନ ଏଆଇକେକେଏମ୍ଏସ୍ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ଓ ଏଆଇକେଏସ୍ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁତ ସଡ଼କ ଦୁର୍ଘଟଣା ଦୁର୍ଘଟଣାରେ ଜଣେ ମୃତ ବ୍ୟକ୍ତି ଜଣକ ହେଲେ ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ନାକିଚୁଆ ଗାଁର ନିମା ଟୁଡୁ ଏହି କାର୍ଯ୍ୟକ୍ରମରେ ଶ୍ରମିକ ନେତା ପ୍ରଦୀପ୍ତ ରାମ କୃଷକ ନେତା ସୁଭାଷ ସ୍ୱାଇଁ ମହେଶ୍ୱର ଦାସ ଆର୍ତ ଦାସ ଯୁବନେତା ସତ୍ୟରଞ୍ଜନ ମହାନ୍ତି ନାରାୟଣ ଦାସ ପ୍ରମୁଖ ଶତାଧିକ ଚାଷୀ ନେତା ଉପସ୍ଥିତ ଥିଲେ ସନ୍ଧ୍ୟା ସମୟରେ ନିମା କାମ ସାରି ଘରକୁ ଫେରୁଥିବା ସମୟରେ ମଥାନୀ ରାଜପଥ ଅତିକ୍ରମ କରୁଥିବା ବେଳେ ହଠାତ୍ ଟ୍ରକ୍ ସହ ଧକ୍କା ଦେଇଥିଲେ ଏବଂ ଘଟଣାସ୍ଥଳରେ ହିଁ ସେ ମୃତ୍ୟୁବରଣ କରିଥିଲେ ଘଟଣାସ୍ଥଳରେ ବସ୍ତା ପୁଲିସ ପହଞ୍ଚି ମୃତଦେହ ଜବତ କରି ବସ୍ତା ହସ୍ପିଟାଲକୁ ପଠାଇଥିବା ବେଳେ ଟ୍ରକ୍କୁ ଥାନାରେ ଅଟକ ରଖିଥିବାର ଜଣାପଡ଼ିଛି ଜଗତସିଂହପୁର ଚାନ୍ଦଗଡ଼ ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି ଜଗତସିଂହପୁର 55 ନମ୍ବର ଜାତୀୟ ରାଜପଥର ଚାନ୍ଦଗଡ଼ ନିକଟରେ ଅଜଣା ଗାଡ଼ି ଧକ୍କାରେ ଯୁବକ ଜଣଙ୍କର ମୃତ୍ୟୁ ଘଟିଥିଲା ମୃତ ଯୁବକ ଜଣଙ୍କର ପରିଚୟ ଜଣାପଡ଼ି ନଥିବା ବେଳେ ଭୋର ସମୟରେ ଦୁର୍ଘଟଣା ଘଟିଥିବାର ଜଣାପଡ଼ିଛି ଘଟଣାସ୍ଥଳରେ ଜଗତସିଂହପୁର ପୁଲିସ ପହଞ୍ଚି ମୃତ ଦେହକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି ସିମୁଳିଆ ଥାନା ଜାତୀୟ 16 ନମ୍ବର ରାଜପଥ ସମ୍ପିତ ଜ୍ୟୋତି ପେଟ୍ରୋଲ ପମ୍ପ ନିକଟରେ ଭୁବନେଶ୍ୱରରୁ ବାଲେଶ୍ୱର ଯାଉଥିବା ଏକ ସ୍ୱିଫ୍ଟ କାର୍କୁ ଏକ ଟ୍ରକ୍ ପଛପଟୁ ଧକ୍କା ଦେବାରୁ 5 ଜଣ ଯୁବକ ଆହତ ହୋଇଥିଲା ପ୍ରାଥମିକ ଚିକିତ୍ସା ପାଇଁ ଆହତମାନଙ୍କୁ ସିମୁଳିଆ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ 2 ଜଣ ଗୁରୁତରଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ଘଟଣାସ୍ଥଳରେ ସିମୁଳିଆ ପୁଲିସ ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି 108 ଆମ୍ବୁଲାନ୍ସରେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ଆସିଥିବା ଏକ ରୋଗୀ ପୁଣି ଏକ ବଡ଼ ଦୁର୍ଘଟଣାରୁ ଅଳପକେ ବର୍ତ୍ତି ଯାଇଛନ୍ତି ରୋଗୀ ସମ୍ପର୍କୀୟମାନେ ରୋଗୀଙ୍କୁ ଡାକ୍ତରଙ୍କୁ ଦେଖାଇବା ପାଇଁ ଡ୍ରେସିଂ ରୁମ୍କୁ ନେଉଥିବା ବେଳେ ଘଟିଥିଲା ଦୁର୍ଘଟଣା 108 ଆମ୍ବୁଲାନ୍ସ ଷ୍ଟ୍ରେଚରରେ ଗୋଟିଏ ଚକ ଭାଙ୍ଗି ଯାଇଥିଲା ଫଳରେ ରୋଗୀ ଜଣଙ୍କ ଏକ ବଡ଼ ଦୁର୍ଘଟଣାରୁ ଅଳପକେ ବଞ୍ଚି ଯାଇଥିଲେ ଏଭଳି ଏକ ଦୁର୍ଘଟଣା ସମୟରେ ଆମ୍ବୁଲାନ୍ସର ଆଟେଣ୍ଡାଣ୍ଟ ଓ ମେଡିକାଲ ହେଲ୍ପର ଡେସ୍କ କର୍ମଚାରୀ ଉପସ୍ଥିତ ନଥିବାର ଅଭିଯୋଗ ହୋଇଛି ଏହି ଅଘଟଣକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ 86 ବର୍ଷ ବୟସରେ ପ୍ରାଣ ହରାଇଛନ୍ତି ରେମୁଣା ବ୍ଲକ ଶ୍ରୀଜଙ୍ଗ ଗାଁର କଳାକାର କ୍ଷେତ୍ରମୋହନ କରଣ ତାଙ୍କ ଦେହାନ୍ତରେ ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଗତ 5ରୁ 6 ବର୍ଷ ଧରି ମଧୁମେହ ରୋଗରେ ପୀଡ଼ିତ ଥିଲେ କ୍ଷେତ୍ରମୋହନ ତାଙ୍କ ଶରୀର ଅସୁସ୍ଥ ଥିବାରୁ 5 ବର୍ଷ ଧରି ତାଙ୍କର ଚିକିତ୍ସା ଚାଲିଥିଲା ଦେଗୁନିଆ ବସ୍ଷ୍ଟାଣ୍ଡରୁ ଏକ କାର୍ରେ
ଲିଫ୍ଟ ମାଗି ଯାଇଥିବା ବେଳେ ଜଣେ ମହିଳା ଏବେ ନିଖୋଜ। ମହିଳା ଜଣଙ୍କ ବାଘମାରୀ ଗାଁର ପ୍ରକାଶ ସେଠୀଙ୍କର ପତ୍ନୀ ଶୁଭଲକ୍ଷ୍ମୀ ସେଠୀ। ପ୍ରକାଶ ଓ ଶୁଭଲକ୍ଷ୍ମୀ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଗ୍ରାମରେ ରହୁଥିବା ବେଳେ ପତ୍ନୀ ଶୁଭଲକ୍ଷ୍ମୀ କୌଣସି କାର୍ଯ୍ୟରେ 19 ତାରିଖ ଦିନ ବାପ ଘର ବେଗୁନିଆ ଆସିଥିଲେ। 20 ତାରିଖ ଦିନ ପୂର୍ବାନୁମାନ ଟାଙ୍ଗି ଫେରିବାକୁ ଯିବା ସମୟରେ ବସ୍ ଫେଲ୍ ହୋଇଯିବାରୁ ଏକ କାର୍ରେ ଲିଫ୍ଟ ମାଗି ସେ ଯାଇଥିଲେ। ହେଲେ 3 ଦିନ ବିତି ଯାଇଥିଲେ ମଧ୍ୟ ଶୁଭଲକ୍ଷ୍ମୀଙ୍କର ଅତାପତା ମିଳୁନାହିଁ। ସ୍ୱାମୀ ପ୍ରକାଶ ବହୁ ଖୋଜାଖୋଜି ପରେ ବିଫଳ ହେବା ପରେ ଏବେ ବେଗୁନିଆ ଥାନାରେ ଆଶ୍ରୟ ନେଇଛନ୍ତି। ବେଗୁନିଆ ପୋଲିସ ଏକ ମିକ୍ସିଂ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ଟାଉନ୍ ଥାନା ବଡ଼ବିଲ୍ ନିକଟ ବଡ଼ହଲ୍ରୁ ଏକ ଘରୁ ପୋଲିସ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର କରିଛି। ଯୁବକ ନାମ ଅଶୋକ ନାୟକ ବୋଲି ଜଣାପଡ଼ିଛି। ମୃତ ଅଶୋକଙ୍କ ଘର ହାତୀନୋଟା ଗ୍ରାମର ବୋଲି ସୂଚନା ଦେଇଛି ପୋଲିସ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଟାଉନ୍ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଧୂଷୁରୀ ଥାନା ନିକଟସ୍ଥ ଓଲଟପୁର ଗାଁର ବିଲରେ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଓଲଟପୁର ଗାଁର ବନମାଳୀ ସାହୁ ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱରରୁ ଫେରି ନିଜ ବାଡ଼ି ପାଖ ବିଲରେ ଆତ୍ମହତ୍ୟା କରିଥିଲେ। ଏକ ଜାମୁଗଛରେ ଗାମୁଛା ସାହାଯ୍ୟରେ ବନମାଳୀ ଆତ୍ମହତ୍ୟା କରିଥିବା ନେଇ ଧୂଷୁରୀ ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ଧୂଷୁରୀ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଭୋଗରାଇ ବ୍ଲକ ବାବା ଚନ୍ଦନେଶ୍ୱର ଜୀଉଙ୍କର ପୀଠରେ ପାଳିତ ହେଉଛି ପ୍ରସିଦ୍ଧ ଚୈତ୍ର ଚଡ଼କ ପର୍ବ। ଭକ୍ତଙ୍କ ଭିଡ଼ ମଧ୍ୟରେ ଦୁର୍ବୃତ୍ତ ଲୁଟି ନେଲେ ଜଣେ ମହିଳାଙ୍କ ଭକ୍ତଙ୍କର ସୁନାଚେନ୍। ମହିଳା ଜଣଙ୍କର ଚିକିତ୍ସା କରିବାରୁ ସେଠାରେ ଉପସ୍ଥିତ ଶ୍ରଦ୍ଧାଳୁ ଲୁଟେରାକୁ କାବୁ କରିବା ସହ ନିସ୍ତୁକ ମାଡ଼ ମାରି ତାଳସାରି ସାମୁଦ୍ରିକ ଥାନା ପୋଲିସରେ ଜିମାରେ ଦେଇଥିଲେ। ପୋଲିସ ଯୁବକ ଜଣଙ୍କୁ ଅଟକ ରଖି ତଦନ୍ତ କରୁଥିବାର ଜଣାପଡ଼ିଛି। ତେବେ ଅଟକ ଯୁବକ ଜଣକ ଭୋଗରାଇ ବ୍ଲକ ଦେଉଳା ପଞ୍ଚାୟତ ରଘୁଚକ ଗାଁର ଗଜେନ୍ଦ୍ର ଜେନାଙ୍କର ପୁଅ ରବୀନ୍ଦ୍ର ଜେନା ବୋଲି ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ଦୁର୍ଲଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଗତ 16 ତାରିଖରେ ବିଭିନ୍ନ ସାମଗ୍ରୀ ଚୋରି କରିଥିବା 5 ଜଣ ଚୋରଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଳନା କରିଛି। ଏହାସହ ଏଥିରେ ସମ୍ପୃକ୍ତ ଥିବା ଜଣେ ନାବାଳକଙ୍କୁ ବାଲ ସୁଧାର ଗୃହ ପଠାଯାଇଛି। ସୂଚନା ଅନୁଯାୟୀ ଦୁର୍ଲଗା ସ୍କୁଲକୁ ଗତ 16 ତାରିଖ ରାତିରେ 7ଟି କମ୍ପ୍ୟୁଟର 2ଟି ଲ୍ୟାପଟପ୍ ଗ୍ୟାସ୍ ସିଲିଣ୍ଡର ଘଣ୍ଟା ଆଦିକୁ ଦୁର୍ବୃତ୍ତମାନେ ଚୋରି କରି ନେଇଥିଲେ। ଏନେଇ ସ୍କୁଲ କର୍ତ୍ତୃପକ୍ଷ ଝାରସୁଗୁଡ଼ା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ବେଆଇନ ଭାବରେ କେନ୍ଦୁଝର ଜିଲ୍ଲାର କାଞ୍ଜିପାଣି ଜଙ୍ଘିରା ପଣ୍ଡାପଡ଼ା ରାସ୍ତା ଦେଇ ପିକଅପ୍ ଯୋଗେ ହଜାର ହଜାର ଗୋରୁ ଚାଳନା କରାଯାଉଛି। ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ବି ପଦକ୍ଷେପ ଶୂନ। ତେଣୁ ଗୋରୁ ଚୋରା ଚାଳନା ହେଉଥିବା ବେଳେ ଗ୍ରାମବାସୀ ଗାଡ଼ିକୁ ଅଟକାଇ ଗାଡ଼ିରେ ଥିବା ସମସ୍ତ ଗାଈକୁ ଆଖପାଖ ଚାଷୀଙ୍କୁ ବାଣ୍ଟି ଦେଇଥିଲେ। ନୟାଗଡ଼ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ କରାଯାଇଥିବା ଏହି ରକ୍ତଦାନ ଶିବିରରେ କଲେଜ ଛାତ୍ରଛାତ୍ରୀ ଅଧ୍ୟାପକ ଅଧ୍ୟାପିକା ଓ ବହୁ ସଂଖ୍ୟକ ସ୍ୱେଚ୍ଛାସେବୀ ଉପସ୍ଥିତ ରହି ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଶିବିରରୁ 115 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ମାଲକାନଗିରି ଜିଲ୍ଲା ଜୁନିୟର ରେଡ୍କ୍ରସ ପରାମର୍ଶଦାତା ଶିବିରରେ ରକ୍ତଦାନ କଲେ 10 ଜଣ ପରାମର୍ଶଦାତା। ରେଡ୍କ୍ରସ ସଦସ୍ୟମାନେ ନିଜର ରକ୍ତଦାନ କରିବା ସହ ଏକ ଶୋଭାଯାତ୍ରା ମାଧ୍ୟମରେ ଅନ୍ୟମାନଙ୍କୁ ରକ୍ତଦାନ ପାଇଁ ସଚେତନ କରାଇଥିଲେ। ରାଜ୍ୟରେ ମୋ ସ୍କୁଲ ଅଭିଯାନ ପରେ ଏବେ ମୋ କଲେଜ ଅଭିଯାନ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ରାଜ୍ୟର ସମସ୍ତ କଲେଜଗୁଡ଼ିକୁ ଅଧିକ ଲୋକାଭିମୁଖୀ କରିବାକୁ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ସିଧା ପ୍ରସାରଣ ବସ୍ତାସ୍ଥିତ ସିଦ୍ଧେଶ୍ୱର କଲେଜ, ବାଲିଆପାଳର ସୁବର୍ଣ୍ଣରେଖା କଲେଜ, ଜଳେଶ୍ୱରର ଦୀନକୃଷ୍ଣ କଲେଜ ଏବଂ ଭୋଗରାଇର ଗ୍ରାମ୍ୟ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନର ସମ୍ମିଳନୀ କକ୍ଷରେ ଏଲ୍ସିଡି ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ, ପୁରାତନ ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମରେ ସାମିଲ ହେବା ସହ ମୁଖ୍ୟମନ୍ତ୍ରୀଙ୍କର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ରନ୍ଧନ ଗ୍ୟାସ୍ ଫାଟି କୁଜଙ୍ଗ ବ୍ଲକ ବଳରାମପୁର ଗାଁର ବିଶ୍ୱନାଥ ନାୟକ ଓ ଦେବେନ୍ଦ୍ର ନାୟକଙ୍କ ଘରେ ଅଗ୍ନିକାଣ୍ଡ ଯୋଗୁଁ ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଏରି ଅଗ୍ନି ବିପନ୍ନଙ୍କୁ ସ୍ୱେଚ୍ଛାସେବୀ ସଂସ୍ଥା ଯଜ୍ଞପିତ ଫାଉଣ୍ଡେସନ ପକ୍ଷରୁ 1 ମାସର ରାସନ ସାମଗ୍ରୀ, ଜରିପାଲ ଓ ବସ୍ତ୍ର ଆଦି ପ୍ରଦାନ କରାଯାଇଛି। ଫାଉଣ୍ଡେସନର ସଂଯୋଜିକା ପ୍ରିୟଙ୍କା ଦାସ ଓ ସଂଯୋଜକ ରାଜକିଶୋର ସାହୁଙ୍କ ତତ୍ତ୍ୱାବଧାନରେ ଏହି ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏନେଇ ଫାଉଣ୍ଡେସନକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ନୟାଗଡ଼ ସୀତାରାମ ୟୁଥ୍ କ୍ଲବ ପକ୍ଷରୁ ମେଘମାଳ ଗାଁରେ ଅଗ୍ନିବିପନ୍ନ ପରିବାରକୁ ସହାୟତା ଯୋଗାଇ ଦିଆଯାଇଛି। କ୍ଲବର ସଦସ୍ୟମାନେ ଗାଁରେ ପହଞ୍ଚି ବିପନ୍ନ ପରିବାରକୁ ବସ୍ତ୍ର, ଶୁଖିଲା ଖାଦ୍ୟ, ଚାଉଳ, ଡାଲି ଆଦି ଯୋଗାଇ ଦେଇଥିଲେ। ଗତ 20 ତାରିଖରେ ମେଘମାଳ ଗାଁର ହରିଜନ ସାହିରେ ଭୟାବହ ଅଗ୍ନିକାଣ୍ଡ ଘଟି 7 ପରିବାରର 12 ବଖରା ଘର ଜଳିଯାଇଛି। ଖୋଲା ଆକାଶ ତଳେ ପଡ଼ି ରହିଥିବା ଏହି ଅଗ୍ନିବିପନ୍ନ ପରିବାରକୁ ସହାୟତା ପରେ ସେମାନଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। ତେବେ ଏହି ବିପନ୍ନ ପରିବାରକୁ ତୁରନ୍ତ ସରକାରୀ ସହାୟତା ସମେତ ବାସଗୃହ ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କୁଜଙ୍ଗ ବ୍ଲକ ଦୁଆଡିଆ ଗ୍ରାମର ଅସହାୟ ଅଜୟ ପାଣିଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଜଗତସିଂହପୁର ଜିଲ୍ଲାର ଶ୍ରେଷ୍ଠ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ ପକ୍ଷରୁ ସହାୟତା କରାଯାଇଛି।
କିଛିଦିନ ପୂର୍ବରୁ ଅଜୟ ପାଣି ଦୁର୍ଘଟଣାଗ୍ରସ୍ତ ହେବା ପରେ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି। ତାଙ୍କର ଚିକିତ୍ସା ପାଇଁ ଅର୍ଥ ବାଦକ ସାଜିଥିବାରୁ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡ ତରଫରୁ ଅଜୟଙ୍କ ଘରେ ପହଞ୍ଚି ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ର ବଦାନ୍ୟତା ପାଇଁ ଅଜୟଙ୍କ ପତ୍ନୀ ଓ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ସଂଗଠନ ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରାଯାଇଛି। ମାଲକାନଗିରି ଜିଲ୍ଲା ପୁଷପଲ୍ଲୀ ଗାଁରେ ବାଲ୍ୟ ବିବାହ ରୋକିବାକୁ ପାଇଁ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗଦେଲେ ଗାଁର ଅନେକ କିଶୋରୀ ବାଳିକା। ଜୟପୁର ସଦର ପୁଲିସକୁ ମିଳିଛି ପୁଣି ଏକ ସଫଳତା। କାର୍ ଯୋଗେ ଚାଲାଣ ହେଉଥିବା ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଛି ପୁଲିସ। ଲମତାପୁଟରୁ ଧର୍ମଗଡ଼ ଏହି ଗଞ୍ଜେଇ ଚାଲାଣ ହେଉଥିବ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଜୟପୁର ସଦର ଅଞ୍ଚଳରେ ଯାଞ୍ଚ ସମୟରେ ପୁଲିସ ତିନି ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି। ଗିରଫ ତିନି ଜଣ କଳାହାଣ୍ଡି ଜିଲ୍ଲାର ହିମାଂଶୁ ପାତ୍ର, ଅମିତ କୁମାର ବେହେରା ଏବଂ ଦେବେନ୍ଦ୍ର ପାତ୍ର ବୋଲି ଜଣାପଡ଼ିଛି। ସେମାନଙ୍କ ପାଖରୁ 123 କିଲୋ ଗଞ୍ଜେଇ ଜବତ କରାଯାଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପୁଲିସ କହିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଖନ୍ଦାପଡ଼ା ଥାନା ଅରାଲା ଗାଁରେ ମରଣାତ୍ମକ ଆକ୍ରମଣ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କଲା ପୁଲିସ। ତାଙ୍କ ମୁଣ୍ଡ, ଗୋଡ଼ ଓ ହାତକୁ ଦୁର୍ବୃତ୍ତମାନେ ହାଣି ଦେଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ବାଲେଶ୍ୱର ସଦର ଚିକିତ୍ସାଳୟରେ ସ୍ଥାନାନ୍ତରିତ କରାଯାଇଛି। ପୁଲିସ ଏ ନେଇ ଅଧିକ ତଦନ୍ତ ଜାରି ରଖିଛି। ଯୁବକ ଜଣକ ଅରାଲା ଗାଁର ପ୍ରଶାନ୍ତ ଦାସ। ପ୍ରଶାନ୍ତକୁ ଦୁର୍ବୃତ୍ତମାନେ ଅପହରଣ କରି ମରଣାତ୍ମକ ଆକ୍ରମଣ କରିଥିଲେ। କାମାକ୍ଷାନଗରରେ ବରାହ ଆକ୍ରମଣରେ 5 ଗୁରୁତର, ସମସ୍ତ ଗୁରୁତରଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ସମସ୍ତ ଗୁରୁତର କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ମୁତୁରୀ ବନ୍ଧ ଗାଁର ରାଇମୁନି କଲାନ, ଗଗନ ପାତ୍ର, ହରି ପ୍ରଧାନ, ବିନି ପ୍ରଧାନ, ନରେନ୍ଦ୍ର ପ୍ରଧାନ ଆଜି ସକାଳେ ସମସ୍ତେ ନିଜ ଘର କାମ କରୁଥିବା ବେଳେ ଏମାନଙ୍କୁ ଏକ ଜଙ୍ଗଲୀ ବରାହ ଆକ୍ରମଣ କରିଥିଲା। ଏନେଇ ବନ ବିଭାଗ ଖବର ପାଇ ଆହତମାନଙ୍କୁ ଚିକିତ୍ସା ପାଇଁ କାମାକ୍ଷାନଗର ମେଡିକାଲକୁ ଆଣିଥିଲେ। ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। କୋଭିଡ୍ କଟକଣା ଭିତରେ ଅନୁଷ୍ଠିତ ହେବ ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ବ୍ରହ୍ମପୁର ମହାନଗର ନିଗମ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ସିଦ୍ଧାନ୍ତି ବୈଠକ ବସିଥିଲା। ରାଜମହେନ୍ଦ୍ରୀରୁ ଆସିଥିବା ପୂଜକଙ୍କ ଦ୍ୱାରା ପ୍ରଥମେ ପୂଜାର୍ଚ୍ଚନା କରିବା ପରେ ପାଞ୍ଜି ଦେଖି ଅମୃତ ବେଳାରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ତାରିଖ ଘୋଷଣା ହୋଇଛି। ଏପ୍ରିଲ 9 ତାରିଖରୁ ଶୁକ୍ରବାର ରାତି 9ଟାରୁ 12ଟା ମଧ୍ୟରେ ମାଙ୍କୁ ଡାକରା କରି ପାଛୋଟି ଆଣିବା ଲାଗି ସିଦ୍ଧାନ୍ତି ବୈଠକରେ ଘୋଷଣା କରିଛନ୍ତି ପୂଜକ। 7 ଦିନ ଯାତ୍ରା ଆୟୋଜନ ଲାଗି ନିଷ୍ପତ୍ତି ହୋଇଥିବା ବେଳେ ମାଙ୍କଠାରୁ ଆଜ୍ଞାମାଳ ଆଣି ଶୁଭଖୁଣ୍ଟି ସ୍ଥାପନ କରିବା ପରେ ମଧ୍ୟ ରାତ୍ରରେ ଶୁଭଖୁଣ୍ଟି ସ୍ଥାପନ ହେବ। ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ଆଜିଠୁ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ। ରାତି 9ଟାରୁ ସକାଳ 6ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରିବାକୁ ଜିଲ୍ଲା ପ୍ରଶାସନ ବଡ଼ ଘୋଷଣା କରିଛି। 31 ତାରିଖ ମଧ୍ୟରାତ୍ରି ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ସେହିପରି ସର୍ବସାଧାରଣରେ ଦୋଳ ହୋଲି ପର୍ବ ପାଳନକୁ ମନା କରାଯାଇଛି। ସର୍ବସାଧାରଣରେ 50 ଜଣଙ୍କୁ ନେଇ ଦୋଳ ମିଳନ ପାଳନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ବଡ଼ଯାତ୍ରା ପାଇଁ ସର୍ବସାଧାରଣ ସ୍ଥାନରେ ସର୍ବାଧିକ 200 ଲୋକଙ୍କୁ ଅନୁମତି ପ୍ରଦାନ କରାଯାଇଛି। କୋଭିଡ୍ ଗାଇଡ୍ଲାଇନ୍ ମାନିବା ସହ ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ଜଳେଶ୍ୱର ବ୍ଲକ ପରିସରରେ ଜିଲ୍ଲା ଶିଶୁ ମଙ୍ଗଳ କମିଟି ବାଲେଶ୍ୱର ଦ୍ୱାରା ପିତୃମାତୃହୀନ ଶିଶୁଙ୍କ ଥଇଥାନ ସମ୍ପର୍କିତ ଭ୍ରାମ୍ୟମାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଯେଉଁ ପିଲାମାନଙ୍କର ପିତାମାତା ନାହାନ୍ତି ସେମାନଙ୍କୁ ବିଭିନ୍ନ କନ୍ୟାଶ୍ରମ ଓ ବାଳାଶ୍ରମ ଥଇଥାନ କରିବା ସହ ସେମାନଙ୍କର ସୁରକ୍ଷା, ଯତ୍ନ ଓ ଶିକ୍ଷାର ଦାୟିତ୍ୱ ନେବା ପାଇଁ ପଦକ୍ଷେପ ନିଆଯାଇଛି। ଭକ୍ତ ଶିବିରରେ ବହୁ ଅନାଥ ପିଲାମାନଙ୍କର ନାମ ପଞ୍ଜୀକରଣ କରାଯାଇଥିଲା। ଏଥିରେ ବାଲେଶ୍ୱର ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ଭାଗିରଥୀ ବାରିକ, ସିଡିପିଓ ଦୀପ୍ତିମୟ ପୃଥାଳ, ଡିସିପିଓ ଯୋଗାଳ ମାଝୀ ସହିତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଜଳକା ନଦୀ ଉପରେ ଥିବା ଅସ୍ଥାୟୀ ବନ୍ଧକୁ କାଟି ଦେଇଛନ୍ତି ପ୍ରଶାସନ। ନଦୀ ଅବବାହିକାରେ ପାନୀୟ ଜଳ ସମସ୍ୟାକୁ ନଜରରେ ରଖି ଅଞ୍ଚଳବାସୀ ଅସ୍ଥାୟୀ ବନ୍ଧକୁ କାଟିବାକୁ ଦାବି କରି ଆସୁଥିଲେ। ନଦୀ ଉପରେ ପୋଲ ନିର୍ମାଣ ଚାଲିଥିବା ବେଳେ ନଦୀର ଅସ୍ଥାୟୀ ପୋଲ କରି ପାଣିକୁ ଅଟକ କରାଯାଇଥିଲା। ଫଳରେ ବସ୍ତା ବ୍ଲକ ପାଖାପାଖି 12 ପଞ୍ଚାୟତ ଏବଂ ସଦର ବ୍ଲକର 3ରୁ 4 ପଞ୍ଚାୟତରେ ପିଇବା ପାଣି ସମସ୍ୟାର ସୃଷ୍ଟି ହୋଇଥିଲା। ଏହାକୁ ନେଇ ଲୋକଙ୍କ ଦାବି ପରେ ପ୍ରଶାସନ ପକ୍ଷରୁ ସେହି ଅସ୍ଥାୟୀ ବନ୍ଧକୁ କାଟି ଦିଆଯାଇଥିଲା। ଜଳସେଚନ ବିଭାଗ ଉପରିସ୍ତରେ ବନ୍ଧ କଟାଯିବା ପରେ ଲୋକେ ଆଶ୍ୱସ୍ତି ହୋଇଛନ୍ତି। ଏନ୍ଆଇଏଫ୍ଏ ତରଫରୁ ଝାରସୁଗୁଡ଼ା ଜିଲ୍ଲାରେ ରକ୍ତଦାନ ଓ ପ୍ଲାଜମା ଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନ୍ଆଇଏଫ୍ଏ ତରଫରୁ ଜାତୀୟ ସ୍ତରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ 200 ୟୁନିଟ୍ ରକ୍ତ ସଂଗ୍ରହର ଲକ୍ଷ୍ୟ ରଖାଯାଇଥିଲା। ଦଳିତ ଆଦିବାସୀ ବିକାଶ ସଂସ୍ଥାନ ଓଡ଼ିଶା କେନ୍ଦୁଝର ତରଫରୁ କେନ୍ଦୁଝର ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତରେ 20 ଜଣ ଗରିବ ଆଦିବାସୀ ବୃଦ୍ଧାବୃଦ୍ଧିଙ୍କୁ ବସ୍ତ୍ର ବଣ୍ଟନ କରାଯାଇଛି। ଗ୍ରାମର ଅଧିକାଂଶ ଲୋକେ ଦିନମଜୁରିଆ ଓ ଖଟିଖିଆ ହୋଇଥିବା ବେଳେ ଏମାନେ ବସ୍ତ୍ର କିଣିବା କଷ୍ଟକର ହୋଇପଡ଼ିଥାଏ। ତେଣୁ ବିକାଶ ସଂସ୍ଥାନର ଏଭଳି ଜନମଙ୍ଗଳ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ତାଳଗାଁଠାରେ ବାର୍ଷିକ ଉତ୍ସବ ହରିନାମ କୀର୍ତ୍ତନ ଅଷ୍ଟପ୍ରହରୀ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ନଗର ଭ୍ରମଣ ମୁଖ୍ୟ ଆକର୍ଷଣ ଥିଲା। ଆଖପାଖ ଗାଁରୁ 8 ଜଣ ଦଳ କୀର୍ତ୍ତନ ମଣ୍ଡଳୀ ଯୋଗଦାନ ଦେଇ ହରିନାମ କୀର୍ତ୍ତନ କରିବା ସହ ନଗର ଭ୍ରମଣ କରିଥିଲେ।
ସୋର ବ୍ଲକ ରଙ୍ଗପତି ଗାଁରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସୋର ବିଧାୟକ ପରଶୁରାମ ଧଡ଼ା ଉପରିସ୍ଥ ଉପସ୍ଥିତ ରହି ପୂଜା କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର ସମସ୍ତ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। କରୋନା ନିୟମକୁ ପାଳନ କରି ଆୟୋଜକମାନେ ଭକ୍ତଙ୍କୁ ପୂଜାରେ ସାମିଲ କରାଇବା ସହ ପ୍ରସାଦ ସେବନର ବ୍ୟବସ୍ଥା କରିଥିଲେ। ଜଗତସିଂହପୁର ବ୍ଲକ କୁତାମ ଚଣ୍ଡୀଙ୍କ ପୀଠରେ 9 ଦିନ ବ୍ୟାପୀ ଶ୍ରୀରାମ ଚରିତ ମାନସ ନବାନ୍ନ ପାରାୟଣ ଓ ପ୍ରବଚନ ଜ୍ଞାନଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ହନୁମାନ ଚାଳିଶା ପାଠ ପ୍ରତ୍ୟେହ ବ୍ୟାସଜୀ ଧ୍ରୁବଚରଣ ଦାସ ଧାରକ ମଣ୍ଡଳୀ ଦୁର୍ଯ୍ୟୋଧନ ପାଳ ବାବାଜୀ ପରମାନନ୍ଦ ଦାସ ଏବଂ ଦୁର୍ଗାଚରଣ ଓଝାଙ୍କ ଦ୍ୱାରା ରାମକଥାମୃତ ପାଠ କରାଯିବ ବୋଲି ପରିଷଦ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବେଲବାହାଳି ଗ୍ରାମରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସତ୍ୟନାରାୟଣ ବାଦୀପାଲା ଅନୁଷ୍ଠିତ ହୋଇଯାଇଛି। 2 ଜଣ ବିଶିଷ୍ଟ ଗାୟକ ଲକ୍ଷ୍ମୀଧର ଦାସ ଓ ବନମାଳୀ ପତିପାଲା ପରିବେଷଣ କରିଥିବା ବେଳେ ଆଖପାଖ ଗ୍ରାମରୁ ବହୁ ପାଲାପ୍ରେମୀ ଏଠାରେ ଉପସ୍ଥିତ ରହି ବାଦୀପାଲାକୁ ଉପଭୋଗ କରିଥିଲେ। ବିରିଡ଼ି ବ୍ଲକ 22 ମୋର୍ଜା ସ୍ଥିତ ଉକୁନ୍ଧରା ଗ୍ରାମର ମା ରାମଚଣ୍ଡୀ ସାଂସ୍କୃତିକ ପରିଷଦ ପକ୍ଷରୁ ଡ୍ରାମା ପରିବେଷଣ କରାଯାଇଛି। କୋଭିଡ କଟକଣା ଭିତରେ ସାମାଜିକ ନାଟକ ଗୁପ୍ତ ସମ୍ପର୍କ ଗ୍ରାମର କଳାକାରମାନଙ୍କୁ ନେଇ ପରିବେଷଣ କରାଯାଇଥିଲା। ନାଟ୍ୟ ନିର୍ଦ୍ଦେଶକ ଅକ୍ଷୟ କୁମାର ରଣାଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବା ସହ ମା ରାମଚଣ୍ଡୀ ବିଦ୍ୟା ନିକେତନର ସର୍ବୋଚ୍ଚ ନମ୍ବର ରଖିଥିବା 10ମ ଶ୍ରେଣୀର ଛାତ୍ରୀ ଅନୁସୂୟା ଭୋଇ, ପିଙ୍କି କୁମାରୀ ପ୍ରଧାନ, 7ମ ଶ୍ରେଣୀର ଛାତ୍ରୀ ସୂର୍ଯ୍ୟପ୍ରଜ୍ଞା ଦାସଙ୍କୁ ସମ୍ବର୍ଦ୍ଧନା ସହ ପୁରସ୍କୃତ କରାଯାଇଥିଲା। ସୋର ବ୍ଲକ ମଧୁସନପୁର ଗ୍ରାମ ପଞ୍ଚାୟତର ବୁଡ଼େଇ ଗ୍ରାମର ନୀଳମାଧବ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସୋର ବିଧାୟକ ପରଶୁରାମ ଧଡ଼ା ଫିତାକାଟି ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ କୁନିକୁନି ପିଲାଙ୍କ ଦ୍ୱାରା ନାଚଗୀତ ପ୍ରଦର୍ଶନ କରାଯାଇଥିଲା। ଗ୍ରାମାଞ୍ଚଳରେ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ପ୍ରତିଭାଙ୍କୁ ସମ୍ମାନିତ କରିବା ପାଇଁ ଆବଶ୍ୟକ ବୋଲି ବିଧାୟକ ମତ ରଖିଥିଲେ। ତିର୍ତୋଲ ଆରୋମୀରା ଦିବ୍ୟଜ୍ୟୋତି ଆଶ୍ରମ ପକ୍ଷରୁ ଶ୍ରୀ ଅରବିନ୍ଦ ପାଠଚକ୍ର ଶିବିର ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 12 ବର୍ଷ ଧରି ଏହି ଆଶ୍ରମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଶିବିର ବହୁ ଆଡ଼ମ୍ବରରେ ପାଳିତ ହୋଇଆସୁଛି। ଗତବର୍ଷ କରୋନା ମହାମାରୀ ଯୋଗୁଁ ଏହି ଶିବିରକୁ ସ୍ଥଗିତ ରଖାଯାଇଥିବା ବେଳେ ଚଳିତ ବର୍ଷ ଏହି ପାଠ୍ୟକ୍ରମ ଶିବିରକୁ ମହାଆଡ଼ମ୍ବରରେ ପାଳନ କରାଯାଇଛି। ତେବେ ଏହି ଶିବିରର ଉଦ୍ଦେଶ୍ୟ ହେଉଛି ଶ୍ରୀ ଅରବିନ୍ଦ ଏବଂ ଶ୍ରୀମାଙ୍କର ଆଧ୍ୟାତ୍ମିକ ଚେତନାକୁ ସାଧାରଣ ଲୋକଙ୍କ ଭିତରେ ଜାଗ୍ରତ କରାଇବା। ଝାରସୁଗୁଡ଼ା ଡିଏଭି ପବ୍ଲିକ ସ୍କୁଲର ତ୍ରିବେଣୀତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଶ୍ୱ ଶାନ୍ତି ଓ ମୈତ୍ର ପାଇଁ ବିଦ୍ୟାଳୟ ପରିସରରେ ମଧ୍ୟ ଏକ ହୋମଯଜ୍ଞ ଆୟୋଜନ କରାଯାଇଥିଲା। କରୋନା କଟକଣା ମାନିବା ସହିତ ପ୍ରତିଷ୍ଠା ଦିବସକୁ ଭର୍ଚୁଆଲ ପାଳନ କରାଯାଇ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପୁରୁଣା ବାନ୍ଧଗୁଡ଼ାରେ ଆତଙ୍କିତ କରୁଥିବା ଭାଲୁକୁ କାବୁ କଲା ବନ ବିଭାଗ। ଭାଲୁଟିକୁ ଧରିବା ପାଇଁ ଜାଲ ବିଛାଇବା ସହ ବହୁ ସମୟରେ ପରିଶ୍ରମ ପରେ ଭାଲୁଟିକୁ ଧରିବାରେ ବନ ବିଭାଗ ସଫଳ ହୋଇଛି। ଶେଷରେ ହିଂସ୍ର ହୋଇଥିବା ଭାଲୁଟିକୁ ଧରି ହଦଗଡ଼ ଜଙ୍ଗଲରେ ଛାଡ଼ିଯିବାକୁ ନିଆଯାଇଥିଲା, କିନ୍ତୁ ଭାଲୁଟି ପହଞ୍ଚିବା ବେଳକୁ ମରିଯାଇଥିବାର ଜଣାପଡ଼ିଥିଲା। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।